चमकरे झलसी गले बैंक अधिकारी देशर द्वितीय सर्वबृहत सरकारी बैंक रे 11,500 कोटी टंकार दुर्नीति पीएनबी लूट रे कारपटदार नीरव मोदी को सह आउ किए ताकुनी चर्चा। निर्दिष्ट राजनैतिक दल को समर्थन पाई आक्रोश रो शिकार 25 परिवार एवं सामाजिक बासिंदा मस्जिद रे नमाज पढ़ा को भी देले नहीं निजर लोक। आरंभ है चिलिका तीनिटी मुख्य चैनल रो खोला काम जैव विविधता रक्षा व डॉल्फिन को चिंता पर्याय क्रमे खोल 40 किलोमीटर जलपथ। एवं शिकारी पलटिले सुरक्षाकारी चिलिका मंगला जोड़ी बेदसागत पक्षी अभयदाता साजिंटे पूर्णचंद्र शिकार बंद पाई जारी रखिंट सचेतनता पर्यटक खुश। नमस्कार, फोकस पॉइंट को स्वागत करुछि मु स्मृति लग्ना। मुंबई पंजाब नेशनल बैंक पीएनबी रे दुर्नीति मामला रे सामना को आसीबा परे आरंभ होय जायछि खोलताड़। ईडी व सीबीआई पक्षरु चढ़ाउ आरंभ होय जायछि। मामला रे हीरा व्यवसायी नीरव मोदी को 10 टी ऑफिस व शोरूम रे चढ़ाउ चलिछि। पीएनबी रु से 280 कोटी टंका नेइछन्ते एवं एने बैंक कर्तृपक्ष ईडी एवं सीबीआई रो द्वारस्थ होइथिले। एथिपई आज नीरव मोदी को शोरूम बंद रहिछि। मोदी को स्त्री रहुतबा बासभवन कुर्ला रे भी चढ़ाउ होइछि। यहा बाद काला घोड़ा बांद्रा लॉयर पैरेल सूरत तीनोटी स्थान दिल्ली रो डिफेंस कॉलोनी रे चढ़ाव चली। एने ईडी बेआईन अर्थ कारबार ने मामला रुजू करी। सबटे नीरव मोदी विदेश रे थिबा जणा पड़ी। टंका फेराई दबाने नीरव मोदी पंजाब नेशनल बैंक निकट को चिट्ठी लिखिंट। एथपाई से 6 मास समय मागिंट। द्वितीय राष्ट्रायत्त बैंक पंजाब नेशनल बैंक रे 11,334 कोटी ठके होता जमापड़ निर्दिष्ट परिमाण रो किछि अकाउंट धारी को लाभ देबाकु उक्त ब्रांच रे अनधिकृत जाल ट्रांजेक्शन होइतबा जणा पड़छि। ठकी जालियाती जणा पड़िबा परे पीएनबी रो आज 9% शेयर ह्रास पाइछि। गतकाली 8% शेयर ह्रास पाइथिला। ए दुर्नीति लोकलोचन को आसीबा परे आज सांबादिक सम्मेलन रे पीएनबी रो परिचालन निर्देशक कहिछन्ति जे दुर्नीति जणा पड़िबा परे घटना रो जांच करा जाइथिला। जांच करा जाउतबा संस्था गुडी को बैंक पक्षरु समस्त तथ्य प्रदान करा जाइछि। रिसेंट इंसिडेंट जो फ्रॉड है इसके बारे में काफी चर्चाएं हो रही हैं। हम इस बारे में आपसे एक सहयोग चाहते हैं। आपको मालूम है कि जो बैंक इस समय अपनी पूरी क्षमता से गलत काम करने वाले लोगों को पे एक्शन लेने के लिए काम कर रहा है। इवन ऑन दी अवेलेबिलिटी ऑफ द फर्स्ट अवेलेबल सच इंसिडेंट्स where we could verify these facts, we have gone to the law enforcement agencies to book the culprits and take strong legal action. देशर द्वितीय सबुठारु बड़ सरकारी बैंक रु लूट हला 11,400 कोटी टंका। आश्चर्य कथा एने केही किछि जानि पाले नाही। प्रकृतरे केमिति हला एते बड़ लूट, प्रकृतरे कोन हीरार चमक रे केमिति पीएनबी अधिकारी मानकर आखि झलसी गला, देखिबा लूट कांडर इनसाइड स्टोरी। हीरा और सुनार ए चमक्रे बुड़ी गला पंजाब नेशनल बैंक 11,500 कोटी टंका। हीरा और सुना देखा ही चमकई देला भड़ी कारबार कले नीरव मोदी और मेहुल चौकसी, जेउथरे पीएनबी रो अधिकारी माने एमिति निशाग्रस्त हुई गले जे से अवस्था रे से माने देशर 11,500 कोटी ए दुई व्यवसायी को एमिति देई देले जेमिति 2-400 टंका। आपणको विस्तृत भावे कहिबू हीरा और सुनार चमक्र एक खेल, किंतु ता पूर्वर जानतु कि यही नीरव मोदी और मेहुल चौकसी। हीरा दुनिया रे नीरव मोदी कहा जाती भारतर किंग, फायर स्टार डायमंड और ब्रांड नीरव मोदी मालिक होती नीरव मोदी। फायर स्टार डायमंड और ब्रांड नीरव मोदी हीरा व्यवसाय करती। नीरव मोदी द्वारा डिजाइन कर ज्वेलरी मूल्य कोटि कोटि टंका। भारतीय धन कुबेर 2017 तालिकार नीरव मोदी थे 84तम स्थान। नीरव मोदी व्यवसाय विश्वर अनेक देश में व्यापी। एवं जाणी मेहुल चौकसी बाबद जी नीरव मोदी संपर्क आई भली हीरा सह सुना गहना व्यवसाय करती। प्रसिद्ध ब्रांड गीतांजलि मेहुल चौकसी ब्रांड। गीतांजलि वार्षिक व्यवसाय 13,000 कोटी टंका।
1966 ଗୀତାଞ୍ଜଳିର ପ୍ରତିଷ୍ଠା କରିଥିଲେ ମେହୁଲ ଚକୋସିଙ୍କର ବାପା। ମେହୁଲଙ୍କ ବ୍ୟବସାୟ ଭାରତ ସମେତ ବିଶ୍ୱର ଅନେକ ଦେଶରେ ବ୍ୟାପିଛି। ଗୀତାଞ୍ଜଳି ପାଇଁ ଶାହରୁଖଙ୍କ ଠାରୁ ଆରମ୍ଭ କରି ଅନୁଷ୍କାଙ୍କ ଯାଏ ବିଜ୍ଞାପନ କରିଛନ୍ତି। ମେହୁଲ ଓ ନିରବ ବ୍ୟାଙ୍କକୁ ସେହି ଖେଳରେ ଚକମା ଦେଲେ ଯାହା ସୁନା ହୀରା ବ୍ୟବସାୟ ଦୁନିଆରେ ସାଧାରଣ କଥା। ଆଜ୍ଞା ହଁ, ସାଧାରଣ କଥା। ନିରବ ଓ ମେହୁଲ ଟଙ୍କା ପାଇଁ ବାୟର୍ସ କ୍ରେଡିଟ୍ର ସାହାଯ୍ୟ ନେଲେ। ବ୍ୟାଙ୍କ ତରଫରୁ 90-80 ଦିନର ଧାର ହେଲା ବାୟର୍ସ କ୍ରେଡିଟ୍। ସ୍ଥାନୀୟ ବ୍ୟାଙ୍କ ନିଜ ଗ୍ରାହକଙ୍କ ବାୟର୍ସ କ୍ରେଡିଟ୍ର ଆକଳନ କରନ୍ତି। କ୍ରେଡିଟ୍ ହିଷ୍ଟ୍ରି ଆଧାରରେ ବ୍ୟାଙ୍କ ଗ୍ରାହକଙ୍କୁ ଲେଟର ଅଫ୍ କମ୍ଫର୍ଟ ଜାରି କରନ୍ତି। ଲେଟର ଅଫ୍ କମ୍ଫର୍ଟ ଆଧାରରେ ଅନ୍ତର୍ଜାତୀୟ ବ୍ୟାଙ୍କ ବାୟର୍ସ କ୍ରେଡିଟ୍ ଜାରି କରନ୍ତି। ବାୟର୍ସ କ୍ରେଡିଟ୍ ଓ ଲେଟର ଅଫ୍ କମ୍ଫର୍ଟର ହିଁ ଖେଳ ଭିତରେ ପିଏନ୍ବିରୁ 11,500 କୋଟି ଟଙ୍କାରୁ ଅଧିକ ଘୋଟାଲା ହେଲା। ଏବେ ଆପଣଙ୍କୁ କହୁଛୁ କେମିତି ଏ ଘୋଟାଲା ଉପରୁ ଉଠିଲା ପରଦା। ତିନିଟି ବିଦେଶୀ କମ୍ପାନୀ ପିଏନ୍ବିରୁ ଲେଟର ଅଫ୍ କମ୍ଫର୍ଟର ଡିମାଣ୍ଡ କଲେ। ଡାଇମଣ୍ଡ ଷ୍ଟାର ୟୁଏସ୍, ଷ୍ଟେଲର ଡାଇମଣ୍ଡସ ଓ ସୋଲାର ଏକ୍ସପୋର୍ଟସ୍ ମାଗିଥିଲେ ଲେଟର ଅଫ୍ କମ୍ଫର୍ଟ। ପିଏନ୍ବିକୁ ନିଜ ରେକର୍ଡରେ ନିରବ ଓ ମେହୁଲଙ୍କର ଲେଟର ଅଫ୍ କମ୍ଫର୍ଟ ମିଳିଲା ନାହିଁ। ଏହାପରେ ଆରମ୍ଭ ହେଲା ତଦନ୍ତ। ସାମ୍ନାକୁ ଆସିଲା 11,500 କୋଟିର ଘୋଟାଲା। ତଦନ୍ତରୁ ଜଣାପଡ଼ିଲା ପିଏନ୍ବିର କେତେକ ଅଫିସର ଜାଲ୍ ଲେଟର ଅଫ୍ କମ୍ଫର୍ଟ ପ୍ରସ୍ତୁତ କରିଥିଲେ। ତଦନ୍ତରୁ ଜଣାପଡ଼ିଲା ମେହୁଲ ଚକ୍ସି ବ୍ୟାଙ୍କକୁ 9,000 କୋଟି ଟଙ୍କାର ଚୂନ ଲଗାଇଛନ୍ତି। ନିରବ ମୋଦି ବି ଲେଟର ଅଫ୍ କମ୍ଫର୍ଟ ଜରିଆରେ ଠକିଛନ୍ତି 2,000 କୋଟି ଟଙ୍କା। ଯେତେ ଯେତେ ଆଗକୁ ବଢ଼ୁଛି ମାମଲାର ତଦନ୍ତ, ସେତେ ସେତେ ହେଉଛି ନୂଆ ନୂଆ ଖୁଲାସା। ଦେଶ ବାହାରେ ଅଛନ୍ତି ନିରବ ମୋଦି, ଏବେ ଦେଖିବାର କଥା ନିରବ ମୋଦି ଓ ରାହୁଲ ଚୋକ୍ସି ଦୁହେଁ ଦେଶର ଟଙ୍କା ଫେରାଉଛନ୍ତି ନା ବିଜୟ ମାଲ୍ୟାଙ୍କ ଭଳି ଆଖି ଦେଖାଉଛନ୍ତି। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ରାଜନୈତିକ ମତଭେଦର ପ୍ରଭାବ ଯଦି ଧାର୍ମିକ ଉପାସନା ଉପରେ ପଡ଼େ ତେବେ ଏହାକୁ ଆପଣ କ'ଣ ବୋଲି କହିବେ? ଏ ପ୍ରଶ୍ନ ଏଥିପାଇଁ ଯେ ତ୍ରିପୁରାରେ ଠିକ୍ ଏମିତି କିଛି ଘଟିଛି। କିଛି ଲୋକଙ୍କୁ ମସଜିଦରେ ନମାଜ ପଢ଼ିବାକୁ ରୋକି ଦିଆଗଲା, କାରଣ ସେମାନେ ଗୋଟିଏ ଦଳକୁ ସମର୍ଥନ କରୁଛନ୍ତି। କ'ଣ ପୁରା କାହାଣୀ ଦେଖିବା ଏ ରିପୋର୍ଟରେ। ରାଜନୈତିକ ସମର୍ଥନରୁ ଆକ୍ରୋଶ, ମସଜିଦରେ ପଶିବାକୁ ଲଗାଇଲେ ବ୍ୟାନ, ନମାଜ ପାଇଁ ମସଜିଦକୁ ଯିବାକୁ ଦେଲେ ନାହିଁ। ଏଠି ବିଜେପିକୁ ସମର୍ଥନ ଗ୍ରହଣୀୟ ନୁହେଁ। ଆପଣ ଠିକ୍ ଶୁଣିଛନ୍ତି, ରାଜନୈତିକ ଦଳକୁ ସମର୍ଥନ ନେଇ ଗାଁ ଦୁଇ ଭାଗ ହୋଇଯାଇଛି। ମତଭେଦର ସ୍ଥିତି ଏମିତି ଯେ ଗାଁରେ ଏବେ ମସଜିଦ ବି ଭାଗ ଭାଗ ହୋଇଯାଇଛି। ଏଠି ଏବେ ହୋଇଯାଇଛି 2 ମସଜିଦ। ଏବେ ଶୁଣନ୍ତୁ ମସଜିଦ ଭାଗ ଭାଗ ହେବାର କାରଣ। আমরা বিজেপিতে যোগ দিয়েছি, পরে আমরাকে আমাদেরকে 25 পরিবারকে মসজিদে ঢুকতে দেয়নি সিপিএমের নেতারা, ক্যাডার বাহিনী। ওদের জন্য আমরা মুখ খুলতে পারছি না, কারণ তারা রাত্রেবেলা এই আমাদেরকে হামকি দুমকি দেয়। এই গাঁরে রহন্তি প্রায় 100টি কৃষক পরিবার, এমানঙ্ক মধ্যরু 23টি মুসলমান পরিবার অছন্তি। এমানঙ্ক মধ্যরু 58টি পরিবার বাম দলকু সমর্থন করুছন্তি। ଆଉ 25 ପରିବାର ସମର୍ଥନ କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ। ଏହି କାରଣରୁ ନମାଜ ପାଇଁ ମସଜିଦ ଯିବାକୁ ରୋକିବାର କଥା କୁହାଯାଉଛି, ଯେତେବେଳେ କି ଦ୍ୱିତୀୟ ପକ୍ଷର ଅଭିଯୋଗ ସମ୍ପୂର୍ଣ୍ଣ ଭିନ୍ନ। ମସଜିଦ ଭାଗ ଭାଗ ହେବା ପାଇଁ ଇମାମଙ୍କୁ ଦାୟୀ କରୁଛନ୍ତି। ମସଜିଦର ଯିନି ଇମାମ ଏଖାନେ, ଉନି ଗତ କୟେକ ମାସ ଆଗେ ଏକଟା ଧର୍ଷଣ ଜନିତ ଘଟଣା ସଙ୍ଗେ ଉନି ସରାସରି ଯୁକ୍ତ ହନ। ওই এলাকার সংখ্যালঘু মুসলিম এবং জাতি উপজাতি উভয় অংশের মানুষ এই ধর্ষণের ঘটনার নিন্দায় ওরা সরবন এবং প্রতিবাদন। দ্বিতীয় পক্ষের স্পষ্ট অভিযোগ যে কুকর্ম পাইঁ বাহার করা যাইথিবা ইমাম 25 পরিবার সহ মিশি অলগা মসজিদ নির্মাণ করিছন্তি। কিন্তু কিছি সত এ চিত্র বি বয়ান করুছি। এ চিত্র হেউছি ত্রিপুরার শান্তি বাজার বিধানসভা অধীন মইডাটিলা গাঁর। এ পতাকা স্পষ্ট কহুছি যে ଗାଁଟି 2 ରାଜନୈତିକ ଦଳ ଭିତରେ ଭାଗ ହୋଇଯାଇଛି। ଗୋଟିଏ ଗୋଷ୍ଠୀ ବିଜେପିର ସମର୍ଥନ କରୁଛନ୍ତି, ଅନ୍ୟପଟେ ଅନ୍ୟ ଗୋଷ୍ଠୀ ବାମ ଦଳକୁ ସମର୍ଥନ କରୁଛନ୍ତି। ଯଦି ଏହି କାରଣରୁ ଉପାସନାରେ ପ୍ରତିବନ୍ଧକ ଲାଗିଛି, ତେବେ ରାଜନୀତିର ଏହାଠାରୁ ଖରାପ ଚିତ୍ର ଆଉ କିଛି ହୋଇନପାରେ। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ମାତ୍ର କେଇ ସେକେଣ୍ଡର କାହାଣୀ। ସେ କାହାଣୀରେ କିଛି କଥା ନଥିଲା, କିଛି ଶବ୍ଦ ନଥିଲା, ଗୋଟିଏ ପୁଅ ଥିଲା, ଗୋଟିଏ ଝିଅ ଥିଲା, ଆଉ ଥିଲା ମାତ୍ର ଆଖିର କିଛି ଇସାରା।
ସେ ଇସାରା ଏକ ସରଳ ସାଧାରଣ ଝିଅକୁ ବନାଇଦେଲା ତାରକା। ଏମିତି ଏକ ତାରକା ଯାହାଙ୍କର ଚର୍ଚ୍ଚା ଆଜି ସାରା ବିଶ୍ୱରେ ହେଉଛି। ଆଜ୍ଞା ହଁ, ପ୍ରିୟା ପରିୟାର ଏବେ ଏ ଯୁବତୀଙ୍କ ପାଇଁ ଆଉ ପରିଚୟର ଆବଶ୍ୟକତା ନାହିଁ, କିନ୍ତୁ ଚାଲନ୍ତୁ ଦେଖିବା ତାଙ୍କ ଭିଡିଓ ଉପରେ କେମିତି ଭାରତ ବାହାରେ ଶତ୍ରୁ ରାଷ୍ଟ୍ର ପାକିସ୍ତାନର ଶାସକ ବର୍ଗ ବି ହୋଇଯାଇଛନ୍ତି କ୍ଲିନ୍ ବୋଲ୍ଡ। जाम दो और दोनों ही को आतुषा अंधिया में कदी की ये दो बाब एमिति आखिरो इशारा आगरे कोटी कोटी लोकों को हृदय कहीं कुआड़े उड़ी जाई छी। कोचिरो कोलम, कोलम रो कुन्नूर, कुन्नूर रो कनाल, कनाल रो कश्मीर और कश्मीर रो कराची। फिल्मी हीरो उपरे प्रेमर गुली चलाइले फिल्मी हीरोइन ଆଉ ଆହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ସହରୁ ହଜାର, ହଜାରରୁ ଲକ୍ଷ ଆଉ ଲକ୍ଷରୁ କୋଟି କୋଟି, ଆଉ ଆହତଙ୍କ ସୀମା ତ ସୀମା ବି ପାର କରିଗଲା। ଏମିତି ଇସାରା ଯାହା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଇତସ୍ତତ କରିଦେଲା ଆଉ ଲାଜରେ ଛାଡ଼ି ଗଲେ ସରିଫ। ତେବେ କେବଳ ନୱାଜ ସରିଫ ନୁହେଁ, ତାଙ୍କ ପୁରା ଦେଶ ଏହି ଇସାରାରେ ପାଗଳ ହୋଇଯାଇଛି। ପ୍ରିୟାଙ୍କ ଇସାରାରେ ଇସଲାମାବାଦର ଲୋକେ ପ୍ରେମରେ ବୁଡ଼ି ଯାଉଛନ୍ତି। ଇମ୍ରାନ ଖାନ ନିଜ ସମୟର ଦ୍ରୁତ ବୋଲର, ଅନେକ ବିବାହ କରିଛନ୍ତି, କିନ୍ତୁ ପ୍ରିୟାଙ୍କ ଗୁଗ୍ଲିରେ କ୍ଲିନ୍ ବୋଲ୍ଡ ହୋଇଗଲେ ଇମ୍ରାନ। ପ୍ରିୟାଙ୍କ ପ୍ରେମର ଏହି ଇସାରା ବଡ଼ ବଡ଼ ହସ୍ତୀଙ୍କ ହୃଦୟରେ ତୀର ହୋଇ ବାଜୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏ ଅବସ୍ଥା ତ ଆପଣ ଦେଖିସାରିଛନ୍ତି, ଆଉ ରାହୁଲ ଗାନ୍ଧୀଙ୍କ ଗାଲର ଏ ଡିମ୍ପଲ୍ ତ ସବୁ କାହାଣୀ ବୟାନ କରୁଛି। ମଜା ତ ଆସୁଛି, ତାହା ହୋଇନଥିଲେ ଅଠର ବର୍ଷର ଜଣେ ଝିଅ ରାତାରାତି କେମିତି ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଥାନ୍ତେ, ତାଙ୍କ ହସ ଉପରେ ପ୍ରେମର ଗୀତ କାହିଁକି ଲେଖାଯାଉଥାନ୍ତା। ଏହି ଗୀତର ଧୁମ୍ ଏମିତି ଯେ ଆଲିଆ ଭଟ୍ଟ, ଦୀପିକା ପାଦୁକୋନ୍, ସନି ଲିଓନିଙ୍କ ଭଳି ତାରକାଙ୍କୁ ପଛରେ ପକାଇ ଦେଇଛନ୍ତି ପ୍ରିୟା, ଆଉ ପାଲଟି ଯାଇଛନ୍ତି ସବୁଠୁ ଚର୍ଚ୍ଚିତ ସେଲିବ୍ରିଟି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଚ୍ୟାନେଲର ଖୋଳା କାମ, ଏ ତିନି ମୁଖ୍ୟ ଚ୍ୟାନେଲ ହେଲା ଲିଡ୍ ଚ୍ୟାନେଲ, ବାଲୁଗାଁ ଚ୍ୟାନେଲ ଏବଂ ମଗରମୁଖ ଚ୍ୟାନେଲ। ମୁଖ୍ୟତଃ ଚିଲିକା ହ୍ରଦରେ ଥିବା ଜୈବ ବିବିଧତାକୁ ସ୍ଥିର ରଖିବା ସହିତ ଡଲଫିନ୍ ଭଳି ବିଭିନ୍ନ ଜଳଚର ଜୀବଙ୍କ ଚଳାଚଳ ପାଇଁ ପ୍ରଶସ୍ତ କ୍ଷେତ୍ର ତିଆରି କରିବା ଏ ଚ୍ୟାନେଲ ଖୋଳାର ମୂଳ ଲକ୍ଷ୍ୟ। ଚିଲିକାରେ ଅଧିକ ସୁରକ୍ଷିତ ହେବେ ଜଳଚର ଜୀବ, ଉଦ୍ଦେଶ୍ୟ ଚିଲିକା ହ୍ରଦର ଜୈବ ବିବିଧତା କାଏମ ରଖିବା। ଚିଲିକାରେ ବଢ଼ିବ ଇରାୱାଡ଼ି ପ୍ରଜାତି ଭଳି ବିରଳ ପ୍ରଜାତିର ଡଲଫିନ୍ଙ୍କ ସଂଖ୍ୟା, ଏହା ସହିତ ଶତାଧିକ ପ୍ରଜାତିର ମାଛ କଙ୍କଡ଼ାଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ଏଭଳି ଯୋଜନା ନେଇ ଚିଲିକା ହ୍ରଦରେ ଆରମ୍ଭ ହୋଇଛି ବିଭିନ୍ନ ଚ୍ୟାନେଲର ପ୍ରଶସ୍ତିକରଣ କାମ। ପ୍ରଥମ ପର୍ଯ୍ୟାୟରେ ସାତପଡ଼ା ପଟେ ଚିଲିକା ହ୍ରଦର ତିନିଟି ମୁଖ୍ୟ ଚ୍ୟାନେଲ ଲିଡ୍, ବାଲୁଗା ଓ ମଗରମୁଖ ଭିତରୁ ଲିଡ୍ ଓ ବାଲୁଗା ଚ୍ୟାନେଲ ଖୋଳିବା ପାଇଁ ଆରମ୍ଭ ହୋଇଛି ପ୍ରାରମ୍ଭିକ କାମ। ସାତପଡ଼ା ପାଖରେ ଲିଡ୍ ଚ୍ୟାନେଲ, ମଗରମୁଖ ଚ୍ୟାନେଲ, ବାଲୁଗାଁ ଚ୍ୟାନେଲ, ତିନିଟା ଆମର ଚ୍ୟାନେଲ ଅଛି। ତିନିଟା ଚ୍ୟାନେଲ ଗୋଟେ ଜାଗାରେ ଜଏଣ୍ଟ ହେଇଛି। ଲିଡ୍ ଚ୍ୟାନେଲ ମୁଖ୍ୟତଃ ଆକ୍ଚୁଆଲି ନଦୀ ଯେଉଁଟା ଆମର ନଦୀରେ ଯେଉଁ ପାଣି ଆସୁଛି ଦୟାରେ, ସେଇଟାକୁ କେମିତି ଆମର ଫ୍ରେଶ ମାନେ ଫ୍ରି ଫ୍ଲୋ ହେବା ପାଇଁ ସେ ଚ୍ୟାନେଲଟା କରାହେଇଛି। ବେସିକାଲି ସେଡିମେଣ୍ଟ ୱାଟର ଆଲଙ୍ଗ ୱିଥ୍ ଫ୍ରେଶ ୱାଟର, ଯେଉଁଟାକି ଫ୍ଲସିଂ ଟୁ ବେ ଅଫ୍ ବେଙ୍ଗଲ ଇଜିଲି ହେଇପାରିବ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଚିଲିକା ହ୍ରଦ ପାଇଁ ଏହି ତିନି ଚ୍ୟାନେଲର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଚ୍ୟାନେଲ ଜରିଆରେ ସମୁଦ୍ର ଜଳ ଚିଲିକା ହ୍ରଦ ଭିତରକୁ ନିୟମିତ ପ୍ରବାହିତ ହେବା ସହ ଚିଲିକା ହ୍ରଦର ଜୈବ ବିବିଧତା କାଏମ ରହିଥାଏ। ତେଣୁ ବିଭିନ୍ନ ପର୍ଯ୍ୟାୟରେ ଏହି ତିନିଟି ଚ୍ୟାନେଲର ପ୍ରାୟ 40 କିଲୋମିଟର ଖୋଳାଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 10 କିଲୋମିଟର ପର୍ଯ୍ୟନ୍ତ ପ୍ରଶସ୍ତିକରଣ ଲକ୍ଷ୍ୟ ରହିଛି।
ଏ ଦୁଇଟାର ବହୁତ ଭୂମିକା ଅଛି ଚିଲିକା ପାଇଁକା। ଯେମିତି ଲିଡ୍ ଚ୍ୟାନେଲଟା ଯେଉଁ ରିଭର ମାନଙ୍କର ଯେଉଁ ପଟୁ ଗୁଡ଼ାକ ନେଇକି ଆସେ ସେଇ ଗୁଡ଼ାକର ତାଙ୍କର ଦେଖିବା ପାଇଁକା ସେଟା କେମିତି ତାକୁ ସିଲ୍ଟ୍ରାପ୍ କରିକି କେମିତି ରଖିବା ବା ଯେଉଁଟା ସିଲ୍ଟାକୁ କେମିତି କରିବା ମେଣ୍ଟେନ୍ କରିବା ପାଇଁକା ସେ ଚ୍ୟାନେଲଟା ଆମର ଖୋଳା ହେଉଛି। ଆଉ ଯେଉଁ ବାଲୁଗାଁ ଚ୍ୟାନେଲଟା ଯେଉଁଟା ଖୋଳା ହେବ 5 କିଲୋମିଟର ଜାଣିଲେ ଆପଣ, ସେଇଟାର ମେନ୍ ପର୍ପଜ୍ ହେଉଛି କେମିତି ବାଇ ଡିରେକ୍ସନାଲ୍ ଫ୍ଲୋ ହେବ, ସାଲିନିଟି ବା ଲବଣାକ୍ତଟା କେମିତି ମେଣ୍ଟେନ୍ ହେବ ଚିଲିକାରେ। ପର୍ଯ୍ୟାୟକ୍ରମେ ଏହି ଚ୍ୟାନେଲ ଖୋଳା କାମ ଫଳରେ ଯେଭଳି ଜଳଚର ଜୀବ ପ୍ରଭାବିତ ନ ହେବେ ସେଥିପ୍ରତି ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତ୍ୟପବନ ବେହେରାଙ୍କ ସହ ମନୋଜ ଜେନା, News18 ଓଡ଼ିଆ। ପକ୍ଷୀ ପର୍ଯ୍ୟଟନର ପ୍ରମୁଖ ପେଣ୍ଠ ଚିଲିକା, ସ୍ୱାଧୀନ ବିଚରଣ ପାଇଁ ଏ ଲୁଣି ହ୍ରଦକୁ ଛୁଟି ଆସନ୍ତି ବେଶ ଦେଶ ବିଦେଶରୁ ରଙ୍ଗ ବେରଙ୍ଗର ପକ୍ଷୀ। ପକ୍ଷୀଙ୍କର ଏ ଜଳ ସ୍ୱର୍ଗକୁ ସୁରକ୍ଷା ଦେବା ପଛରେ ଯେଉଁମାନଙ୍କର ଭୂମିକା ରହିଛି ସେ ଭିତରୁ ସବୁଠୁ ଆଗରେ ରହିଛନ୍ତି ଟାଙ୍ଗୀ ମଙ୍ଗଳା ଯୋଡ଼ିର ପୂର୍ଣ୍ଣଚନ୍ଦ୍ର ବେହେରା। ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ପୂର୍ଣ୍ଣଚନ୍ଦ୍ର ଦିନେ ଥିଲେ କୁଖ୍ୟାତ ପକ୍ଷୀ ଶିକାରୀ, କିନ୍ତୁ ଏବେ ପକ୍ଷୀ ସୁରକ୍ଷାକାରୀଙ୍କ ପାଇଁ ରୋଲ୍ ମଡେଲ ପାଲଟି ଯାଇଛନ୍ତି। ଶିକାରୀ ପାଲଟିଲେ ସୁରକ୍ଷାକାରୀ। ଦିନେ ଚିଲିକାର ପକ୍ଷୀଙ୍କୁ ଶିକାର କରି ବେଉସା କରୁଥିବା ବ୍ୟକ୍ତି ଏବେ ମୁଣ୍ଡାଇଛନ୍ତି ପଶୁ ସୁରକ୍ଷାର ଉତ୍ତରଦାୟିତ୍ୱ। ପ୍ରାୟ 20 ବର୍ଷ ତଳେ ଚିଲିକାରୁ ବେଧଡ଼କ ପକ୍ଷୀ ଶିକାର କରୁଥିଲେ ମଙ୍ଗଳା ଯୋଡ଼ିର ପୂର୍ଣ୍ଣଚନ୍ଦ୍ର ବେହେରା। ହଠାତ୍ ସେ ଅନୁଭବ କଲେ ପକ୍ଷୀ ଶିକାର ଜାରି ରହିଲେ ଶ୍ରୀହୀନ ହୋଇଯିବ ଚିଲିକା। ନା ଆସିବେ ପର୍ଯ୍ୟଟକ, ନା ରହିବ ପର୍ଯ୍ୟଟନ, ନା ବଞ୍ଚିବେ ଆଖପାଖ ଗାଁ ଲୋକେ। ବାସ୍ ତା ପରଠାରୁ ସେ ପଣ କଲେ ଚିଲିକାର ସୁରକ୍ଷା କରିବେ ଆଉ ନିରୀହ ପକ୍ଷୀଙ୍କ ପାଇଁ ସୃଷ୍ଟି କରିବେ ସୁରକ୍ଷାର ବଳୟ। ଆମେ 1990 ଏ ଗାଁର କିଛି ଲୋକମାନେ ପକ୍ଷୀ ଶିକାର କରୁଥିଲେ, ତା ସାଙ୍ଗରେ ଆମେମାନେ ବି ସାମିଲ ଥିଲୁ। ସେଇ ପକ୍ଷୀ ସଂଖ୍ୟା ଏତେ ଶିକାର ସଂଖ୍ୟା ଏତେ ଶୀଘ୍ର ବଢ଼ିଗଲା ଏତେ ମାତ୍ରାରେ, ଯାହାଦ୍ୱାରା କି ଶହ ଶହ ପକ୍ଷୀ ନିରୀହ ମାଇଗ୍ରେଟରୀ ବାର୍ ମରିଲେ ଏବଂ କିଛି ଲୋକ ମାରିକି ଖାଇଲେ। ପକ୍ଷୀମାନେ ଆଉ ଫେରିଲେନି କି ତାଙ୍କର ଆସିବାଟା କମିଗଲା। ପକ୍ଷୀ ଶିକାର ବନ୍ଦ ପାଇଁ ମଙ୍ଗଳା ଯୋଡ଼ି ଗାଁର କିଛି ଯୁବକଙ୍କୁ ନେଇ ଗାଁ ଗାଁ ବୁଲିଲେ ପୂର୍ଣ୍ଣଚନ୍ଦ୍ର। ସ୍କୁଲ କଲେଜ ଶିକ୍ଷାନୁଷ୍ଠାନରେ କଲେ ସଚେତନତା କାର୍ଯ୍ୟକ୍ରମ। ଏବେ ପୂର୍ଣ୍ଣଚନ୍ଦ୍ରଙ୍କ ମଙ୍ଗଳା ଯୋଡ଼ି ଇକୋଟୁରିଜିମ୍ ଟ୍ରଷ୍ଟରେ 44 ଜଣ ସଦସ୍ୟ। ଦିନରାତି ସଜାଗ ରହି ସମସ୍ତେ ଲାଗି ପଡ଼ିଛନ୍ତି ପକ୍ଷୀ ସୁରକ୍ଷା କାର୍ଯ୍ୟକ୍ରମରେ। ଆକ୍ଟିଭ ଯୁବକ ଗାଁର ଆଗକୁ ଆସିଲୁ, ସଚେତନା କାର୍ଯ୍ୟକ୍ରମରେ ସାମିଲ ହେଲୁ, ଡିପାର୍ଟମେଣ୍ଟ ଅଫ୍ ଫରେଷ୍ଟ ଆଉ ବିଭିନ୍ନ CDA ଏମାନଙ୍କ ସାଙ୍ଗରେ ଆୱେର୍ନେସ୍ରେ ଭାଗ ନେଲୁ, ଯାହାଦ୍ୱାରା କି ଧୀରେ ଧୀରେ ପକ୍ଷୀ ସଂଖ୍ୟା ବଢ଼ିବାରେ ଲାଗିଲା। ଏମିତିକି ସମୟ ଆସିଗଲା ଏବେ ମଙ୍ଗଳାଯୋଡ଼ିରେ ଯେଉଁ 5 ଲକ୍ଷ ପକ୍ଷୀ ଅଛନ୍ତି। ପକ୍ଷୀମାନଙ୍କୁ ପ୍ରୋଟେକ୍ଟ ଦେଉଛନ୍ତି ପୂର୍ଣ୍ଣଚନ୍ଦ୍ର ବେହେରା, ଯିଏକି ଆମମାନଙ୍କୁ ନେଇକି ଯୁବସଂଘ ଲୋକଙ୍କୁ ପକ୍ଷୀ ସୁରକ୍ଷା ଦେବାରେ ସହାୟକ ହେଉଛନ୍ତି। ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ତାପରେ ଆମେ ଟୁରିଷ୍ଟ ବୋଟରେ ନେଇକି ବୋଟିଂ କରିକି ଟୁରିଷ୍ଟ ବୁଲେଇ ସାରିଲା ପରେ ଆମର 2 ପଇସା ଇନକମ୍ ହେଉଛି। କେୟାର କରି ଖାଉଥିଲେ, ସେମାନେ ଧୀରେ ଧୀରେ ପକ୍ଷୀଙ୍କ ସଂଖ୍ୟା ଏତେ ଧୀରେ ଧୀରେ କମି ଆସିଲା, ସେମାନେ ଅନୁଭବ କରିବା ପରେ ନିଜକୁ ନିଜେ ଚେଞ୍ଜ କରିବା ପାଇଁ ଚେଷ୍ଟା କରି ତାହେଲେ 1996 ବେଳକୁ ସେମାନେ ପକ୍ଷୀ କନଜରଭେସନ୍ କରିବା କାମ ଆରମ୍ଭ କଲେ, ଯାହାଫଳରେ କି ଆମର ସମସ୍ତ ଫରେଷ୍ଟ ଡିପାର୍ଟମେଣ୍ଟ CDA ଏମାନଙ୍କ ସହିତ ମିଶି ପକ୍ଷୀ ଶିକାର କରିବା ବନ୍ଦ କଲେ, ତାଙ୍କ ସହିତ ଆୱେର୍ନେସ୍ ପ୍ରୋଗ୍ରାମ୍ କଲେ। ପୂର୍ଣ୍ଣଚନ୍ଦ୍ରଙ୍କ ପାଇଁ ମଙ୍ଗଳା ଯୋଡ଼ି ପାଲଟିଛି ପର୍ଯ୍ୟଟକଙ୍କ ପ୍ରମୁଖ ଆକର୍ଷଣ। ନିର୍ଭରେ ଏଠାକୁ ଛୁଟି ଆସୁଛନ୍ତି ଭଳିକି ଭଳି ବିଦେଶାଗତ ପକ୍ଷୀ। ଏବର୍ଷ ଆସିଛନ୍ତି 164 ପ୍ରଜାତିର ଲକ୍ଷାଧିକ ପକ୍ଷୀ। ପର୍ଯ୍ୟଟକମାନେ ଛୋଟ ଛୋଟ ଡଙ୍ଗାରେ ଚିଲିକା ଭିତରକୁ ନେଇ ଅତି ନିକଟରୁ ପକ୍ଷୀମାନଙ୍କୁ ଦେଖି ଉଲ୍ଲସିତ ହେଉଛନ୍ତି। ବର୍ଡ୍ସ ବହୁତ ଭେରାଇଟିଜ୍ ହେ ଇଧର କମ୍ ସେ କମ୍ ଇଟ୍ ଇଜ୍ 40-50 ଭେରାଇଟିଜ୍ ଅଫ୍ ବର୍ଡ୍ସ ମୈଁ ଆଜ୍ ଦେଖା ୟହାଁ ପେ। ତୋ ଆପକା ଆରେଞ୍ଜମେଣ୍ଟ ଯୋ ୟହାଁ କର ରହେ ହିଁ ଲୋଗ ମଙ୍ଗଳା ଯୋଡ଼ି କେ ଲୋକ ବହୁତ ଅଚ୍ଛା କର ରହେ ହେଁ। ପୋଚିଂ ଭି ଶାୟଦ ଇଧର ମୈଁ ଜୈସା ବାତ କିଆ ସୁନା ବହୁତ କମ୍ ହୋ ଗିଆ ହେ, ତୋ ଲୋକ ମେଁ କନ୍ସିୟସନେସ୍ ଆ ଗିଆ ହେ, ସମଝଦାରୀ ଆ ଗିଆ ହେ କି ହମେଁ ୟେ ବର୍ଡ୍ସ ଅଗର ପ୍ରୋଟେକ୍ଟ କରେଙ୍ଗେ ତୋ ୟେ ଇନକେ ରୋଜି ରୋଜଗାର ହେ। हम लोग काफ़ी जगह जाते हैं बर्ड्स देखने के लिए, यहाँ आकर इतना अच्छा लगा, इतना पीसफुल और इतनी तरह के बर्ड्स हम देख रहे हैं, एकदम सामने से देख रहे हैं, शांति है, बहुत अच्छा लगा। ଚିଲିକାକୁ ନେଇ ଚର୍ଚ୍ଚିତ ପୂର୍ଣ୍ଣଚନ୍ଦ୍ର ଆଉ ପୂର୍ଣ୍ଣଚନ୍ଦ୍ରଙ୍କ ପାଇଁ ସୁରକ୍ଷିତ ଚିଲିକା, ଏ ନିଷ୍ଠାପର ଉଦ୍ୟମ ପାଇଁ ଦେଶ ବିଦେଶର ବିଭିନ୍ନ ସଂଗଠନରୁ ପୁରସ୍କୃତ ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର। ପକ୍ଷୀ ଶିକାରୀଙ୍କ ଆଖି ଖୋଲିଦେବା ସହ ଅଞ୍ଚଳବାସୀଙ୍କ ପାଇଁ ସାଜିଛନ୍ତି ରୋଲ୍ ମଡେଲ।
ଦିନ ଥିଲା ଏଠାରେ ପକ୍ଷୀ ଶିକାର କରି ନିଜର ରୋଜଗାର ମେଣ୍ଟାଉଥିଲେ ପକ୍ଷୀ ଶିକାରୀ। ସେସବୁକୁ ରୋକାଯାଇଛି ଏବଂ ସଚେତନତା ଦ୍ୱାରା ପକ୍ଷୀ ସଂଖ୍ୟା ବଢ଼ିଛି, ଯାହାଫଳରେ ଦେଶ ବିଦେଶରୁ ପକ୍ଷୀମାନଙ୍କୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଛି। ଖୋର୍ଦ୍ଧା ମଙ୍ଗଳା ଯୋଡ଼ିରୁ ସନ୍ତୋଷ କୁମାର ବାରିକ, News18 ଓଡ଼ିଆ। ସହର ମୁହା ହାତୀ ରାଜଧାନୀ ଉପକଣ୍ଠ ଘାଟିକିଆରେ ଦନ୍ତା ହାତୀର ଆତଙ୍କ ଦେଖିବାକୁ ମିଳିଛି, ଯାହାକୁ ଦେଖି ଲୋକଙ୍କ ଭିତରେ ଖେଳି ଯାଇଥିଲା ଆତଙ୍କ। ଚନ୍ଦକାରୁ ପଳାଇ ଆସିଥିବା ଏ ହାତୀଟି ଓୟୁଏଟି ଫାର୍ମା ରିସର୍ଚ୍ଚ ସେଣ୍ଟରରେ ପଶି ଯାଇଥିଲା, ଯାହାକୁ ଘୋଡ଼ାଇବା ପାଇଁ ନାକେ ଦମ ହେଲା ବନ ବିଭାଗ। ରାଜଧାନୀ ଉପକଣ୍ଠ ଘାଟିକିଆରେ ହାତୀକୁ ନେଇ ଏକ ପ୍ରକାର ଆତଙ୍କ ଖେଳି ଯାଇଛି, କେତେବେଳେ ଫାର୍ମ ଭିତରେ ତ ଆଉ କେତେବେଳେ ରାସ୍ତା ଉପରେ। ଏମିତି ଦିନ ତମାମ ସେ ନାକେଦମ କରିଛି ବନ ବିଭାଗକୁ, ଆଉ ସନ୍ଧ୍ୟାରେ ଏଇ ରାସ୍ତା ଦେଇକି ସେ ଓୟୁଟି ଫାର୍ମକୁ ପଶିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳି ଯାଇଛି। ନିକଟରେ ଯେଉଁ ବସ୍ତି ରହିଛି ସେ ବସ୍ତି ଦେଇକି ହାତୀ ପଶିଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳି ଯାଇଛି। ଏଠାରେ ପାଟ୍ରୋଲିଂ ଆରମ୍ଭ ହୋଇଛି ଆଉ ପାଟ୍ରୋଲିଂ ଚାଲିଛି, ଯେମିତିକି ବନ ବିଭାଗର 4 ଗାଡ଼ି ଏଠାରେ ନିୟୋଜିତ ହୋଇଛି। ହାତୀକି ଯେଉଁ ପାଟ୍ରୋଲିଂ କରାଯାଉଛି, ହାତୀକି ଟ୍ରାକ୍ କରିକି ନିଆଯାଉଛି, ଯେମିତିକି ରାତି ସୁଦ୍ଧା ହାତୀକି ଚନ୍ଦକା ଜଙ୍ଗଲରେ ଛଡ଼ାଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ହାତୀ ଏ ଯେଉଁ ଦନ୍ତ ହାତୀ ପଶିଛି, ପୁରା ଆତଙ୍କ ଖେଳାଇ ଚାଲିଛି। ଆପଣ ଯେମିତିକି ଏଠାରେ ପୁରା ଭୟର ବାତାବରଣ ସୃଷ୍ଟି ହୋଇଛି, ରାସ୍ତା ମଧ୍ୟ ଏକ ପ୍ରକାର ଜାମ୍ ହୋଇଯାଇଥିଲା, ଆଉ ଏଠାରେ ଲୋକଙ୍କର ମଧ୍ୟ ଭିଡ଼ ଜମିଛି, ଯାହାକୁ ନେଇକି ପୁରା ଆତଙ୍କ ଖେଳି ଯାଇଛି। ଏଠାରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। ରାଜଧାନୀ ଉପକଣ୍ଠରେ ହାତୀ ଆତଙ୍କର ଆପଣ ଦେଖୁଥିଲେ News18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ। ସମୟ ହେଉଛି ଫୋକସ୍ ପଏଣ୍ଟକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।